ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ପୁଣି ଥରେ ସମସ୍ତଙ୍କୁ ସୁସ୍ୱାଗତ ଚ୍ୟାନେଲକୁ। ଆଜି ସନ୍ଧ୍ୟାର ମୋର ଗୋଟିଏ କବିତା ଶୁଣନ୍ତୁ, ଅତି ଭାବପୂର୍ଣ୍ଣ କବିତାଟିଏ, ତୁମ ପାଇଁ ସିନା। ତୁମ ପାଇଁ ସିନା ଛନ୍ଦ ତୋଳେ ମୋ ହୃଦ ସ୍ପନ୍ଦନ, ସ୍ତୂପୀକୃତ ବେଦନାର ଚକ୍ରବ୍ୟୁହ ଡେଇଁ ଶ୍ୱାସ ଗାଏ ପ୍ରୀତି ପର୍ବ ଗୀତି। ଏଣେ ଉପହାସ କରୁଥାଏ ନହୁଲି ବୟସୀ ରାତି, ନହୁଲି ବୟସୀ ରାତି। ତୁମେ ସମୟ ହୁଅ କି ମୁହୂର୍ତ୍ତ, ସ୍ମୃତି ହୁଅ କିମ୍ବା ସ୍ମାରକୀ, ଅନ୍ତରଙ୍ଗ ହୁଅ କିମ୍ବା ଆତ୍ମୀୟ, ଅନୁଭବେ ତୁମକୁ ମୁଁ ଗୋଟାପଣେ। ଏଇ ମୋର ଅଙ୍ଗବାସେ, ମୁକୁଳିତ କେଶେ, ଆଉ ଏଇ ଯେଉଁ ମୋର ଉଲଗ୍ନ କପାଳେ ଲିପିବଦ୍ଧ କେତୋଟି ଅନୁଚ୍ଚାରିତ ଶବ୍ଦର କେତୋଟି ଅକ୍ଷର ସନ୍ଧିରେ, କେତୋଟି ଅକ୍ଷର ସନ୍ଧିରେ। ଆଉ ମଧ୍ୟ ଅହେତୁକ ଭାବରେ ତୁମେ ଢାଳି ଦେଇଥିବା ସେଇ ଯୋଉ ତୁମର ସେ ସପ୍ତରଙ୍ଗର ବର୍ଣ୍ଣ ବିଭାରେ। ଆଉ ମଧ୍ୟ ବିଭରିତ ମୋର ପ୍ରତିଟି ଲୋମକୂପ, ମୋ ନିରୀହ ନିଃସ୍ୱ ବାହୁ କଙ୍କଣ ନିଶବ୍ଦ ଝଙ୍କାରେ, ମୋ ନିଃସ୍ୱ ବାହୁ କଙ୍କଣ ନିଶବ୍ଦ ଝଙ୍କାରେ, ନିରୀହ ନିଃସ୍ୱ ବାହୁ କଙ୍କଣ ନିଶବ୍ଦ ଝଙ୍କାରେ।